ଆଚ୍ଛା ତମେ ମତେ କେତେ ଭଲ ପାଅ? ମୋ ଜୀବନ ଠାରୁ ବି ବେଶୀ। ମୁଁ କିନ୍ତୁ ତମକୁ ଜମାରୁ ଭଲ ପାଏ। କାହିଁକି ଜାଣିଛ? କାହିଁକି ନା ମୁଁ ହିରୋ ନୁହେଁ, ମୁଁ ହଉଛି ସତ କଥା କହ, ମୁଁ ଗୋଟାଏ ସୁନ୍ଦର ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କ ସର୍ବସ୍ୱ ଲୁଟିବା ହଉଛି ମୋ କାମ। ପ୍ରେମ ମୋ ପାଇଁ ଗୋଟେ ସେ ଦୀପାବଳିକୁ ମୁଁ ସେଲିବ୍ରେସନ କରିବା ପାଇଁ ଖୁବ୍ ଭଲ ପାଏ। ଆଉ ସେମାନେ ବି ମତେ ଭଲ ପାଉଥିଲେ, ହେଲେ ମୋ ଉପରେ ଭରସା କରି ଆଜି ଆକାଶର ତାରା ହେଇଗଲା। ତାହାକୁ ଏ ହୋଟେଲ 3 ତଲା ଛାତ ଉପରୁ ତଳକୁ ଠେଲି ଦେଇଛି ତ, ତାହାକୁ ଏଇ ଘର ଭିତରେ 17 ପିସ୍ କରି କାଟି ଦେଇଛି। ଖାଲି ସେତିକି ନୁହଁ, ତମ ପୂର୍ବରୁ ମୁଁ 7ଟା ଝିଅଙ୍କୁ ମର୍ଡର ବି କରିଛି। ଆରେ ମର୍ଡର କରିସାରିବା ପରେ ତାଙ୍କ ଫଟୋରେ ଫୁଲମାଳ ଦେଇ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ବି ଜଣେଇଛି। ଦେଖିବ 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 ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି, ଦେଖିବ। ଆସ ଆସ ଆସ। ଦେଖ, ମତେ ଆଇ ଲଭ୍ ୟୁ କହିଥିବା ସୁନ୍ଦରୀ ମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି। ତାଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ। ଓ ପ୍ରେମିକ, ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କୁ ଦଂଶନ କରିବା ପାଇଁ ମୁଁ ଖୁବ୍ ଭଲ ପାଏ। ଆଜି ତ ମୁଁ ତମକୁ ଘୃଣା କରୁଛି।